ବିଜେପି ସ୍ୱଚ୍ଛ ଭାରତ ଅଭିଯାନ ଓଡ଼ିଶାର ପ୍ରମୁଖ ଏବଂ ରାଷ୍ଟ୍ର ପରିଷଦ ସଦସ୍ୟ ଆସିକା ଲୋକସଭା ଶ୍ରୀଯୁକ୍ତ ମହେଶ ମହାନ୍ତିଙ୍କ ସହ ଆଲୋଚନା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଶ୍ରୀଯୁକ୍ତ ମହେଶ ମହାନ୍ତି। ରାଜ୍ୟ ସରକାର କେନ୍ଦ୍ରରୁ ଆସୁଥିବା ଅନୁଦାନକୁ ସବୁ ବାଟମାରଣା କରି ନିଜ ଯୋଜନାରେ ସାମିଲ କରି ଲୋକମାନଙ୍କୁ ଭୁଆଁ ବୁଲାଇବାରେ ମାହିର। ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହୋଇଥିଲେ ମଧ୍ୟ ବିକାଶ କିଛି ବି ହୋଇପାରିନି, ଯାହାକି ଦାଦନ ସମସ୍ୟା ରାସନ କାର୍ଡ଼ରେ ଆସୁଥିବା ଚାଉଳକୁ ଲୋକମାନଙ୍କୁ ଦେଇ ଚାଉଳ ବ୍ୟାଗରେ ନବୀନ ସରକାରଙ୍କ ଫଟୋ ଲଗାଯିବା, ଆବାସ ଯୋଜନା ଏବଂ ପାଇଖାନା ଯୋଜନାକୁ ବାଟମାରଣା କରିବାରେ ମାହିର ଅଛନ୍ତି ରାଜ୍ୟ ସରକାର ବୋଲି ପ୍ରତିକ୍ରିୟା ରଖିଛନ୍ତି। ଆହୁରି ମଧ୍ୟ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ ଏପରି ମିଛ ପ୍ରତିଶ୍ରୁତି ଆଉ ବେଶୀ ଦିନ ନୁହେଁ। ଗତକାଲି କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବଡ଼ଆଗୁଲଠାରେ ବିଜେପିର ଗାଁକୁ ଚାଲ ଅଭିଯାନ ଅନୁଷ୍ଠିତ ହୋଇଥିଲା। ସିଧାସଳଖ ଲୋକମାନଙ୍କ ଘରକୁ ଯାଇ କେନ୍ଦ୍ରରୁ ଆସୁଥିବା ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇ 2024 ସାଧାରଣ ନିର୍ବାଚନରେ ସାଧାରଣ ଜନତା ଉଚିତ ଜବାବ ଦେବେ ବୋଲି ନିଜ ପ୍ରତିକ୍ରିୟା ମାଧ୍ୟମରେ ଜଣାଇଛନ୍ତି ଶ୍ରୀଯୁକ୍ତ ମହାନ୍ତି। ଉକ୍ତ ଅଭିଯାନରେ ମହେଶ ମହାନ୍ତି, ଶ୍ୱେତ ଦୋରା, ମହେଶ୍ୱରୀ ଦୋରା, ପୀତବାସ ପଣ୍ଡା, ମୁରଲୀଧର ପାଣିଗ୍ରାହୀ, ଜୟନ୍ତ ପଡ଼ିଆରେ, ତପନ ନାଗ ସମେତ ବହୁ କର୍ମୀମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ ଡଟ୍ ଇନ୍। ମୋ ନାଁ ମହେଶ ମହାନ୍ତି, ସିନିୟର ବିଜେପି ଲିଡ଼ର, ସ୍ୱଚ୍ଛ ଭାରତ ଓଡ଼ିଶାର ପ୍ରମୁଖ। ସାର୍, ବର୍ତ୍ତମାନ କ'ଣ ରହିଛି ରାଜନୀତି ପାଇଁ ଆପଣଙ୍କର ପ୍ଲାନ୍, କ'ଣ ସବୁ କରିବେ, ଆଉ କ'ଣ ସରକାରଙ୍କ ସବୁ କ'ଣ ସବୁ ବାଟମାରଣା ହେଉଛି ଯାହାକି କେନ୍ଦ୍ରରୁ ଆସୁଥିବା ଅନୁଦାନ? ଦେଖନ୍ତୁ, ମୁଁ 2-2 ଥର ଏଠି ମେମ୍ବର ଅଫ୍ ପାର୍ଲିଆମେଣ୍ଟ ଲଢ଼ିଛି, 1991 ସାଲରେ ଆଉ 2014। ଇଏ ଯେଉଁ 1991 ସାଲରୁ ଆଜି ପର୍ଯ୍ୟନ୍ତ ମୁଁ ଦେଖୁଛି ଗଞ୍ଜାମ ଜିଲ୍ଲାରେ କୌଣସି ପ୍ରକାର ଉନ୍ନତି ନାହିଁ। ମୋଦିଙ୍କର ଯାହା ଜନହିତକର କାର୍ଯ୍ୟ, ତାକୁ ନବୀନ ବାବୁ ନିଜର ନାମ ନେଇ ପ୍ରଚାର କରୁଛନ୍ତି, ଲୋକେ ଏହା ସବୁ ଜାଣିସାରିଲେଣି। ଯେମିତି ଚାଉଳ ମୋଦି ସରକାର ଦେଉଛନ୍ତି, ନବୀନ କହୁଛନ୍ତି ମୁଁ ଦେଉଛି। ଆଜିର ଏଇ ବ୍ୟବସ୍ଥା ଭିତରେ ଆମେ ଦେଖିଲୁ, ମୁଁ ଯେଉଁ 7 ନିର୍ବାଚନ ମଣ୍ଡଳୀ ବୁଲୁଛି, ବହୁତ ଜାଗାରେ ଦେଖୁଛି ଯେଉଁ ଅଖା ବ୍ୟାଗ୍ ତିଆରି କରିଛନ୍ତି ସେମାନେ ଚାଉଳ ଦେବା ପାଇଁ, ସେ ନବୀନ ବାବୁଙ୍କର ଫଟୋ ଅଛି, ନହେଲେ ତ ଶଙ୍ଖଚିହ୍ନର ଫଟୋ ଅଛି। ଚାଉଳ ମୋଦି ସରକାର ଦେଉଛନ୍ତି, ନବୀନ ତାଙ୍କର ମୋହର ମାରିକି ଲୋକଙ୍କୁ ଜଣାଉଛୁ ଯେ ଆମେ ଦେଉଛୁ। ବିଭିନ୍ନ ପ୍ରକାର ଘର ଯେଉଁ ପ୍ରଧାନମନ୍ତ୍ରୀ ଯୋଜନାରେ କେନ୍ଦ୍ର ସରକାର ଯାହା ଯାହା ଘର ଦେଉଛନ୍ତି, ନବୀନ ସରକାର ତାଙ୍କର ବିଜୁ ଜନତା ଦଳ ଲୋକଙ୍କୁ କେମିତି ସୁହାଇବ ତାଙ୍କ ନାଁରେ ଘର କରୁଛନ୍ତି। ଯେଉଁ ପ୍ରକାର ନିୟମ ଅନୁସାରେ ଘର ଦେବା କଥା, ବହୁତ ଚାଳ ଘର ଅଛି, ମୁଁ ଦେଖି ବୁଲିଲି 7 ନିର୍ବାଚନ ମଣ୍ଡଳୀରେ, ବହୁତ ଘର ଚାଳ ଘର ଅଛି, ତାଙ୍କୁ ନବୀନ ସରକାର ଘର ଦେଉନାହାନ୍ତି। ରାଜନୈତିକ ଅଭିସନ୍ଧି ରଖି ବିଜେଡ଼ି ଦଳର ଲୋକଙ୍କୁ ଯାହାର ଘର ଅଛି, ଯାହାର ଚାଳ ଘର ନାହିଁ, ତାକୁ ଦେଉଛନ୍ତି। ମୁଁ ଗୋଟେ କଥା, ମୁଁ ସ୍ୱଚ୍ଛ ଭାରତ ଅଭିଯାନର ଯେତେବେଳେ ଓଡ଼ିଶା ପ୍ରଦେଶର ପ୍ରମୁଖ ଅଛି, ମୁଁ ଗୋଟେ ଜିଲ୍ଲା ଯାଇଥିଲି, ନୟାଗଡ଼ ଜିଲ୍ଲା। ସେ ନୟାଗଡ଼ ଜିଲ୍ଲାରେ ଆପଣଙ୍କର ଯେଉଁ ପାଇଖାନା ଯୋଜନା ଅଛି, ସେ ପାଇଖାନା ଯୋଜନାରେ ଜଣ ଘରେ ସେ ବିଜେଡ଼ିର ତା ନାଁରେ ସେ ପାଇଖାନା ନେଇଯାଇଛି, ତା ସ୍ତ୍ରୀ ନାଁରେ ନେଇଯାଇଛି, ତାର ପରିବାର ସମସ୍ତଙ୍କ ନାଁରେ ପାଇଖାନା ନେଇଯାଉଛି। ଏ ପ୍ରକାର ଦୁର୍ନୀତି ବିଜେଡ଼ି ସରକାରରେ, ଦୁର୍ନୀତିର ସରକାର। ନବୀନ ବାବୁଙ୍କୁ ଏଠି ଭୋଟ ଦେଇଥିଲେ ଆମର ଗଞ୍ଜାମବାସୀ, ସେ 2000-2024 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଲେ ଗଞ୍ଜାମର ଅବସ୍ଥା ଆପଣ ଜାଣିଥିବେ ଯେମିତିକି ସେମିତି। ମୁଁ 1991 ସାଲରୁ ଆଜି ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା ଯେତେବେଳେ ବୁଲୁଛି ଦେଖୁଛି, ସେଇ ଅବସ୍ଥାରେ ହିଁ ଅଛି, କିଛି ଉନ୍ନତି ନାହିଁ। ତେଣୁ ମୁଁ ଚାରିଆଡ଼େ ବୁଲିକି ଭାରତୀୟ ଜନତା ପାର୍ଟିର ମୋଦିଙ୍କର ଯେଉଁ ଯୋଜନା, ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ମୁଁ ଅଛି ତମମାନଙ୍କ ପାଖରେ, ମୁଁ ଅଛି। ସେମିତି ମୁଁ ବି ବୁଲି ବୁଲି ଆମର 7 ନିର୍ବାଚନ ମଣ୍ଡଳୀ କରୁଛି, ତମର ସୁଖ ଦୁଃଖରେ ମୁଁ ଅଛି, ମୁଁ ହିଁ ତମ ପାଇଁ କାମ କରିବି, ଏଇ ଗ୍ୟାରେଣ୍ଟି ମୁଁ ଲୋକମାନଙ୍କୁ ଦେଇକି ଭରସା ଦେଇକି ଆସୁଛି। ଆଉ ଗୋଟେ କଥା କହିବାକୁ ଗଲେ ଦେଖନ୍ତୁ ସାର୍, ଆଜି ବର୍ତ୍ତମାନ ବିଧାନସଭା ଶେଷ ହୋଇଯାଇଛି, ବର୍ତ୍ତମାନ ଚାରିଆଡ଼େ ଖାଲି ରାଜନୀତିର ସରଗରମ ଆରମ୍ଭ ହେବାକୁ ଯାଉଛି, ତାପରେ ଆପଣ କ'ଣ ମୁର୍ଦ୍ଦା ନେଇକି ବର୍ତ୍ତମାନ ଓହ୍ଲାଇବେ, ଆଉ କ'ଣ ଆପଣଙ୍କ ରଣନୀତି ରହିଛି? ଦେଖନ୍ତୁ, ଆମର ଯୋଜନାରେ ବୁଥ୍ କମିଟି ହେଇଛି, ପ୍ରତି ବୁଥ୍ରେ ଯାଇ
ଆମର ଗାଁକୁ ଚାଲ ଅଭିଯାନ ଏବେ ଚାଲିଛି। 9-10-11 ଭାରତବର୍ଷର କାହିଁକି ଓଡ଼ିଶାର ପ୍ରତ୍ୟେକ ନେତା ପ୍ରତି ଗାଁରେ ଯାଇକି ସେ ରହିବେ। ଗାଁରେ ଲୋକଙ୍କର ସୁଖ ଦୁଃଖ କ'ଣ ଅଭାବ ଅଛି, ଗାଁରେ କ'ଣ ସମସ୍ୟା ଅଛି, ତାକୁ ସବୁ ଟିପିକି ଆଣିବେ। ସେଇ ସମସ୍ୟାକୁ ଦୂର କରିବା ପାଇଁ ଯାହା ଯାହା ଦରକାର ଆମର ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ, କେନ୍ଦ୍ର ସରକାର, ସେଇ ଯେଉଁ ଯେଉଁ ଲୋକଙ୍କର ଅସୁବିଧା ସବୁ ଅଛି ତାକୁ କେମିତି ସୁବିଧାରେ ପରିଣତ କରିବେ। ଯାହା ଘର ଚାଳ ଘର ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାକୁ ଘର ଦିଆଯିବ। ପ୍ରତି ଘରେ ସ୍ୱଚ୍ଛ ଭାରତ ଅଭିଯାନର ମିଶନ ଯେଉଁ ଅଛି ପ୍ରତି ଘରେ ପାଇଖାନା ହେବ। ଲୋକଙ୍କର ଯାହା ଅସୁବିଧା ଅଛି ତାକୁ ଆମେ ସମାଧାନ କରିବା ପାଇଁ ଆମର ଏଇ ପ୍ରକାର ଯୋଜନା। ତଳସ୍ତରର ଲୋକ ଯିଏ ଗରିବ ଅଛି ତାକୁ ଦିଓଳା ଖାଇବାକୁ ଠିକ୍ ଢଙ୍ଗରେ ମିଳୁ, ତାକୁ ପିନ୍ଧିବାକୁ କପଡ଼ା ମିଳୁ। ଗରିବର ଯେତେ ସମସ୍ୟା ତାକୁ ସମାଧାନ କରିବା ପାଇଁ ଆମର କାର୍ଯ୍ୟକର୍ତ୍ତାମାନେ ପୁରା ଲାଗି ପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲାରେ ବି ଲାଗିଛନ୍ତି, ଆମର ଆସ୍କା ପାର୍ଲିଆମେଣ୍ଟରେ ବି ସବୁ କାର୍ଯ୍ୟକର୍ତ୍ତା ଆମର ଲାଗିଛନ୍ତି। ଏବେ ପ୍ରତି ଗାଁକୁ ଯାଉଛନ୍ତି, ଲୋକଙ୍କର ସମସ୍ୟା ବୁଝୁଛନ୍ତି, କ'ଣ ଅସୁବିଧା ଅଛି ଗାଁରେ, ସେହି ସମସ୍ୟାର ସମାଧାନ କରିବୁ। ଆମର ମୁଦ୍ଦା ରହିବ ଯେ ଗରିବର ସେବା କରିବା। ରାଜନୀତିରେ ଆମେ, ମୁଁ ଆଜି ପର୍ଯ୍ୟନ୍ତ 1991 ଆଜି ପର୍ଯ୍ୟନ୍ତ ରାଜନୀତି କରୁଛି। ମୁଁ ରାଜନୀତି କରୁଛି ନିଜେ କିଛି କମେଇବା ପାଇଁ ନୁହେଁ, ଲୋକଙ୍କ ସେବା ହେଉଛି ମୋର ପ୍ରଥମ ଧର୍ମ। ମୁଁ ହେଉଛି ଓଡ଼ିଶାବାସୀଙ୍କର, ଆସ୍କା ଲୋକସଭାର ମୁଁ ହେଉଛି ସେବକ। ଲୋକଙ୍କର ସେବା କଲେ ମୋତେ ଆନନ୍ଦ ଲାଗେ। ମୁଁ ଘୁରି ବୁଲୁଛି, ପୁରା ପାର୍ଲିଆମେଣ୍ଟ ଘୁରି ସାରିଲିଣି, ପ୍ରାୟ ଦିନରେ ପ୍ରାୟ ମୁଁ 18 ଘଣ୍ଟା ବୁଲୁଛି ଏରିଆରେ। ଆଜି ଯାଇଥିଲି ସୋରଡ଼ା, ତାପରେ ଗଲି ଆସ୍କା, କବି ସୂର୍ଯ୍ୟନଗର, ଏବେ ପୁରୁଷୋତ୍ତମପୁର ଯିବି। ଯାହା ଯାହା ଲୋକଙ୍କର ସମସ୍ୟା ରାସ୍ତାରେ ଦେଖୁଛି, କ'ଣ ଅସୁବିଧା, ଲୋକଙ୍କୁ ଓହ୍ଲିକି ଗାଡ଼ିରୁ ଓହ୍ଲିକି ପଚାରୁଛି, ଭାଇ ତମର ଏଠି କାହିଁକି ପାଣିର ଅବସ୍ଥା ଅଛି, କାହିଁକି ଏଠି ପାଇଖାନା ହେଇପାରୁନି, କ'ଣ କରୁଛି ସରକାର। ଏ ନବୀନର ଦୁର୍ନୀତି ସରକାର ଯେଉଁ ଅଛି ଆକୁ ଆମେ ନିଶ୍ଚିତ 2024 ହଟେଇବୁ। ଡବଲ ଇଞ୍ଜିନର ସରକାର ଆସିବ, ତେଣୁ ରାମ ରାଜ୍ୟ ହେବ। ସେଇଟା ତ ଆପଣମାନେ ଦେଖିଦେଇଛନ୍ତି, ମୋଦିଜୀ ଯେଉଁ ଯାହା ଯାହା କରି କହିଥିଲେ ତାହା ଦଶବତ ବିଷୟରେ ସବୁ କରିଛନ୍ତି। ତେଣୁ ଆମର ରାମ ମନ୍ଦିର ହେଇଗଲା, 370 ଧାରା ଉଠିଲା, ଆଉ ଇଏ ରାମ ରାଜ୍ୟରେ ପରିଣତ କରିବେ ମୋଦିଜୀ। ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଆସିବ, ଇଏ ଆମର ଲକ୍ଷ୍ୟ ନେଇ ଆମେ ଏବେ ଅନବରତ କାମ କରୁଛୁ। ଆମ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଅନବରତ କାମ କରୁଛନ୍ତି।